ସ୍ପିରିଟ୍ ପୁରା ଏଇଟା ଡାଇରେକ୍ଟ ମାନେ ଏଇଟା ଗୋଟେ କିଛି ତାର ପ୍ରଭାବରେ ଏମିତି କରୁଛି ସେ। ଇଏ ସେ ଏମିତି କରୁଛ, ତା ସହିତ ବାହାରକୁ ଆସ। କୋଉଠି ଅଛ? ଦେଖ ଆସୁଛି ବା କହୁଛି। ଇଏ ସେ ଅଧିକ ଅଧିକ ହଉନି ନା, ପାଖକୁ ଆସିଲା ବେଳକୁ ଡାଇରେକ୍ଟ ବି ଏକାଥରେ ହେଇଯାଉଛି, ମାନେ ଇଏ ହେଇଯାଉଛି। ମସିଣା ଦେଇ ହଉଛି କି ମସିଣାଟା ଘୋଷାରି ଦେବା ମସିଣା ତାକୁ। ସେଇଟା ନଗେଇଛ? ସାହସ ଅଛି ତ ଦେଖିଆ ଷ୍ଟାର୍ଟ କରି ଦେଖେଇଲି ଦେଖିଆ। ଆଶ୍ଚର୍ଯ୍ୟ ଲାଗୁଛି। ବେଶୀ ପଏଣ୍ଟ ଖୋଲିଦେଲେ ଜଣା ପଡ଼ିବ। ବାପାଙ୍କୁ ଧରିକି ଆସିବେ। ହଁ ଏଟା ତ ଯାହା ହେଉଛି ଏଟା ସକାଳୁ ଦେଖିବା। ଆଶ୍ଚର୍ଯ୍ୟ ଲାଗୁଛି। ମାଟି ପାଣି ଲାଗି ସେ କ'ଣ ରହିଛି ଆଉ ମାଟି ଫାଟି ଯେଉଁ କାଦୁଅ ସେପଟା କାଦୁଅଟା କ'ଣ ମାନେ କାଳେ କ'ଣ କାଦୁଅ ଫାଦୁଅ ଲାଗିଥିବ, ସବୁଆଡ଼େ ବୁଲୁଛି ନା ମଶାଣି ଫଶାଣି ଗୁଡ଼ା। ମୁଁ ଅନୁମାନ କଲା ମାଟି ଫାଟି ସେନ୍ସର କ'ଣ ଲାଗିଛି ନା କ'ଣ। ସେନ୍ସର ନୁହେଁ, ସେନ୍ସର ଲାଇନ୍ ଏମିତି କ'ଣ ହୁଅନ୍ତା? ସେନ୍ସର ଲାଗିଥିଲେ ତ ଦିନ ବେଳେ ଏମିତି ହୁଅନ୍ତା ନା। ରୁହ ବାବା, ତମେ ଏମିତି ତମେ କହିଲ, ମୁଁ ପୁଣି ରାସ୍ତା ମଝିରେ ଥୋଇ ଦେଇକି ଆସିଥିଲି ହେଉଛି ବୋଇତାଳୁ ଟାଣିକି, କ'ଣ କେହି ଜାଣିପାରିଲେନି? ପୋଷଣ ପୁଣି ଖରାପ ହେଉଛି।
ବାବା ଶୁଣ ଏଟା ହେଉଛି ଗାଡ଼ି ପ୍ରୋବ୍ଲେମ୍ ସକାଳୁ